ହଠାତ୍ ଶାଶୁମାଙ୍କୁ କୁଆଡ଼େ ନେଇକି ଗଲୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଗରୁ ତ କହିଥିଲି, ତାଙ୍କର ଦେହ ଟିକେ ବହୁତ ଖରାପ ଥିଲା, ତେଣୁ ସେ ରାତି ସାରା ଟିକେ ଶୋଇପାରିନଥିଲେ। ତାଙ୍କର ଗୋଡ଼ ହାତ ବହୁତ ଜୋରରେ ପେନ୍ ହେଉଥିଲା। ତାଙ୍କୁ ମୁଁ ସକାଳୁ ଉଠିକି ରେଡ଼ି କରିଦେଲି। ବସି ପାରୁନଥିଲେ, ତାଙ୍କ ଗୋଡ଼ ହାତ ବହୁତ ଜୋରରେ ବଥା ହେଉଥିଲା। ତାଙ୍କୁ ଟିକେ ମାଲିସ କରିଦେଲି ଆଉ କିଛି ଖାଇବା ପାଇଁ ଦେଇଦେଲି। ଅଳ୍ପ କିଛି ଖାଇକି ଆମେ ବାହାରି ପଡ଼ିଲୁ ହସ୍ପିଟାଲ ଯିବା ପାଇଁ। ତାଙ୍କୁ ଆଜି ଆଡ଼ମିସନ୍ କରିବାର ଥିଲା। ଆଉ ସେ ପେନ୍ ଏତେ ଜୋରରେ ପେନ୍ ହେଉଛି ଆଉ ସେ ସମ୍ଭାଳି ପାରୁନାହାନ୍ତି। ଭଗବାନ କେତେବେଳେ କାହାକୁ କେଉଁ ପରିସ୍ଥିତିକୁ ନେଇଯିବେ, ସେ ହିଁ ଜାଣିଛନ୍ତି। ତେଣୁ ସବୁବେଳେ ଆମେ ଆମର କର୍ମ କରିଚାଲିବା, ଭଗବାନଙ୍କ ଉପରେ ଛାଡ଼ିଦେବା। ଆଉ ସବୁ ସବୁବେଳେ ଭଲ ଚିନ୍ତା କଲେ ଆମର ଭଲ ହେବ। ଭଲ କର୍ମ କଲେ ଭଲ ଫଳ ମିଳିବ, ଖରାପ କର୍ମ କଲେ ଖରାପ ଫଳ। ତେଣୁ ଆମେ ଆଉ କୌଣସି କଥାକୁ ଆଖିରେ ନ ରଖି ସବୁବେଳେ ଆମ କର୍ମରେ ଆଗେଇ ଚାଲିବା। ୟା ଭିତରେ ଆମେ ଯେଉଁ ହସ୍ପିଟାଲକୁ ନେବା କଥା ହେଲା, ସେ ହସ୍ପିଟାଲ ପାଖରେ ଆମେ ପହଞ୍ଚିଗଲୁ। ତାପରେ ମାଆଙ୍କୁ ସେଇଠୁ ଓହ୍ଲେଇକି ଭିତରକୁ ନେଇଗଲୁ। ଭିତରକୁ ନେଲା ପରେ ମାଆଙ୍କୁ ଚେୟାରରେ ବସେଇ ଦେଇ ମୋ ହଜବେଣ୍ଡ ଚାଲିଲେ ଟିକେଟ୍ କରିବା ପାଇଁ, କାହିଁକିନା ଆମର ଡକ୍ଟରକୁ ଦେଖେଇକି ତାପରେ ଆଡ଼ମିସନ୍ କରିବାର ଥିଲା। ଡକ୍ଟରକୁ ଦେଖେଇ ସାରିଲା ପରେ ସେ ଆଡ଼ମିସନ୍ ପାଇଁ କହିଦେଲେ ଆଉ ଭଲରେ ଭଲରେ ଆଡ଼ମିସନ୍ ବି ହେଇଗଲା। ଭଗବାନ କରନ୍ତୁ ତାଙ୍କ ଦେହ ଟିକେ ଭଲ ହେଇଯାଉ। ସେ ଟିକେ ତାଙ୍କ ଏତେ କଷ୍ଟ ହେଉଛି, ଭଗବାନ ଟିକେ ତାଙ୍କୁ କଷ୍ଟ ଦୂର କରନ୍ତୁ। ଏଠି ତାଙ୍କର ଚିକିତ୍ସା ବି ଆରମ୍ଭ ହେଇଗଲାଣି। ସମସ୍ତେ ପ୍ରାର୍ଥନା କରନ୍ତୁ ତାଙ୍କ ଦେହ ଭଲ ହେଇଯାଉ। ଜୟ ଜଗନ୍ନାଥ।